ପୂଜା ଷୋଡ଼ଶ ଉପଚାର ପୂଜା ସଜେଇ ହୋଇଛି ଶକ୍ତିପୀଠ। ଷୋହଳ ଦିନ ଧରି ଭିନ୍ନ ଭିନ୍ନ ବେଶରେ ଦର୍ଶନ ଦେବେ ମା। ବେଦ ମନ୍ତ୍ରରେ ପ୍ରକମ୍ପିତ ହେବ ଶକ୍ତିପୀଠ। କଟକର ଆରାଧ୍ୟ ଦେବୀ ମା କଟକଚଣ୍ଡୀଙ୍କ ପୀଠରେ ସ୍ଥାପନ ହେଲା ମାଙ୍କ ଘଟ। ନଦୀ କୂଳରେ ପୂଜାର୍ଚ୍ଚନା ବିଧି ଅନୁସାରେ ସମ୍ପାଦନ କରାଯାଇ ପବିତ୍ର ଜଳ ଅଣାଯାଇଥିଲା। ଆଜି ମାଙ୍କର ସୁନାବେଶ ହୋଇଥିବା ବେଳେ ଆସନ୍ତାକାଲିଠୁ ଅକ୍ଟୋବର 24 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ବେଶରେ ସଜେଇ ହେବେ ମା। ଷୋଡ଼ଶ ଉପଚାର ପୂଜାରେ ମାଙ୍କ ଦର୍ଶନ ଲାଭ କରି ଭାବବିହ୍ୱଳ ଶ୍ରଦ୍ଧାଳୁ। ମାଙ୍କର ଧରାବତରଣର ଆଉ ଗୋଟେ ଉଦ୍ଦେଶ୍ୟ, ଓନ୍ଲି ମୂଳ ଉଦ୍ଦେଶ୍ୟ ହେଉଛି ପାପ ଏବଂ ପାପି ଉଭୟଙ୍କୁ ମୂଳୋତ୍ପାଟନ କରିବା। ମୂଳାୟାମ ଆବାହୟାମି ଶ୍ରବଣାୟାମ ସମର୍ପୟାମି, ଅର୍ଥାତ୍ ମୂଳାରେ ମାଙ୍କୁ ଆବାହନ କରାଯାଏ ଏବଂ ଶ୍ରବଣା ବିଜୟ ଦଶମୀ ଦିନ ଏହି ଘଟଟି ମାଙ୍କ ପୁଣି ନଦୀରେ ସମର୍ପଣ ହୋଇସାରିଲା ପରେ ପରିସମାପ୍ତି ଘଟେ ଶରତକାଳୀନ ଦୁର୍ଗା ପୂଜା। ବହୁତ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଆଉ ଆମେ ପ୍ରତିବର୍ଷ ଆସୁ, ମାନେ ଷୋହଳ ପୂଜା ଷ୍ଟାର୍ଟ ହେଲା ଦିନଠୁ ହିଁ ଆମେ ଆସୁ, ପ୍ରଦର୍ଶନ କରିକି ଯାଉ। ସେହିପରି ଅନ୍ୟତମ ଶକ୍ତିପୀଠ ମା ଗଡ଼ଚଣ୍ଡୀଙ୍କ ପୀଠରେ ମଧ୍ୟ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହୋଇଛି। ରାଧାଷ୍ଟମୀରୁ ମୂଳାଷ୍ଟମୀ ଗୋଟିଏ ପକ୍ଷ ପାଇଁ, ଅର୍ଥାତ୍ 15 ଦିନ ପର୍ଯ୍ୟନ୍ତ ମା ଶୟନରେ ଯାଆନ୍ତି। ମୂଳାଷ୍ଟମୀ ଦିନ ମାଙ୍କ ଠାରେ ସହସ୍ରା କୁମ୍ଭାଭିଷେକ କରାଯାଇ ମାଙ୍କ ଶୟନରୁ ଜାଗ୍ରତ କରାଯାଏ। ଆଜି ନିଜସ୍ୱ ବେଶରେ ମା ଗଡ଼ଚଣ୍ଡୀ ଦର୍ଶନ ଦେଇଥିବା ବେଳେ ଆସନ୍ତାକାଲି ସୁନାବେଶ ଓ ବିଜୟା ଦଶମୀ ଦିନ ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେବେ ମା। ସହସ୍ର କୁମ୍ଭରେ ମାଙ୍କୁ ସ୍ନାନ କରାଗଲା। ଆଜିଠାରୁ ମହାନବମୀ ପର୍ଯ୍ୟନ୍ତ ମାଙ୍କର ପ୍ରତ୍ୟହ ସପ୍ତସତୀ ଚଣ୍ଡୀ ପାଠ, ସୂର୍ଯ୍ୟ ପୂଜା, ନବାନ୍ନ ମନ୍ତ୍ର ଜପ ଏବଂ ସପ୍ତସତୀ ମନ୍ତ୍ରରେ ହବନ ଏବଂ ବଳିଦାନ ସହିତ ଭଗବତୀଙ୍କର ନୀତିକାନ୍ତି ସମ୍ପନ୍ନ କରାଯିବ। ସେପଟେ ଷୋହଳ ଦିନାତ୍ମକ ପୂଜା ପାଇଁ ଚଳଚଞ୍ଚଳ ବାଙ୍କୀର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚିକାଙ୍କ ପୀଠ। ଷୋହଳ ଦିନ ଧରି ଏଠାରେ ମାଙ୍କ ବିଶେଷ ନୀତିକାନ୍ତି କରାଯାଏ। ସେହିଭଳି ବଡ଼ମ୍ବା ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ପୀଠରେ ଷୋଡ଼ଶ ଉପଚାର ପୂଜା ପାଇଁ ଅନୁଷ୍ଠିତ ହୋଇଯାଇଛି ଆୟୁଧ ଶୋଭାଯାତ୍ରା। ସୋସାଙ୍ଗ ଗାଁମାଳି ସାହିଠୁ ମା ଭଟ୍ଟାରିକାଙ୍କ ଗନ୍ତା ଘରୁ ସେବାୟତମାନେ ଦେବୀଙ୍କ ଆୟୁଧ, ଖର୍ପର, ପୂଜାଘାଟ ଶୋଭାଯାତ୍ରାରେ ଆଣି ମନ୍ଦିରରେ ବିଜେ କରିଛନ୍ତି। ମାଙ୍କ ଖଣ୍ଡା ପ୍ରବେଶ ପରେ ଆଜିଠୁ 44 ଦିନ ଧରି ମାଙ୍କ ସୁନାବେଶ କରାଯିବାର ପରମ୍ପରା ରହିଛି। ଦଶହରା ଯେସେ ଆମେ ଭାବୁ କି ଦଶହରା ନବରାତ୍ରି, ଏଠି ନବରାତ୍ରି ମତଲବ 16 ଦିନ ଯାକେ ନବରାତ୍ରି ଚାଲୁ ହେବ। ଆଉ ଆଜି ମାଆଙ୍କର ପ୍ରଥମ ଭେଷ, ସେଇଥିପାଇଁ ଆମର ମନରେ ଗୋଟେ ଇଚ୍ଛା ଥିଲା ଯିବା ଦେଖିବା ପାଇଁ। ଫାର୍ଷ୍ଟ ଟାଇମ୍ ଆସିଛୁ ପ୍ରଥମ ଥର ପାଇଁ, ଆଉ ଇଏ ତ ମାଆଙ୍କ ଇଚ୍ଛା ନହେଲେ କେମିତି ଆସିହେବ। ମାଆଙ୍କ ଶରତକାଳୀନ ପୂଜାରେ ଦୁର୍ଲଭ ବେଶ ଦର୍ଶନ ପାଇଁ ଗହଳି ଚହଳି ସମସ୍ତ ଶକ୍ତିପୀଠ। କଟକରୁ ବିଶ୍ୱଜିତ ଦାସ, ବଡ଼ମ୍ବାରୁ ଶିବରାମ ପଣ୍ଡାଙ୍କ ସହ, ବାଙ୍କୀରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। जदि आपण को आम वीडियो टी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।